ତ ହାଏ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଦିନକୁ 10ରୁ 15 ହଜାର ଟଙ୍କା ମୁନା ଭାଇ, ଗୋଟେ କଥା କୁହ। ଯଦି ଘରେ ବସିକି 10ରୁ 15 ହଜାର ଟଙ୍କା କମେଇ ହବ, ତ ତମେ କାହିଁ ଠିଆ ହେଇ ଗପୁଛ? ମୁନା ଭାଇ, ଆଉ ଗୋଟେ କଥା, ତମେ ତଳେ ଆଇଡି ମେନସନ୍ କରିବାକୁ ତମେ କିଏ? ଯଦି ତାର ଭଲ ମନ୍ଦ କିଛି ହେଲା, ତା ପାଇଁ ଦାୟୀ କିଏ? କିଏ ହବ ଦାୟୀ ତା ପାଇଁ? ତମେ କେତେ ଟଙ୍କା ଇନକମ୍ କରିସାରିଲଣି? ଏଇ ଦିନକୁ 10-15 ହଜାର ଟଙ୍କା ଇନକମ୍ ହେଉଛି, ତ ମାସରେ ସମଥିଙ୍ଗ 4 ଲକ୍ଷ ପ୍ଲସ୍ ହେଇଯିବନି ତମର? ତମେ କେତେ ଟଙ୍କା ଦଉଛ ପବ୍ଲିକକୁ? ଏତେ କଥା କହୁଛ, କେତେ ଟଙ୍କା ଦଉଛ ତମେ? ଟଙ୍କାଟେ ଦବନି, ହେଲେ ବଡ଼ ବଡ଼ ଭାଷଣ ମାରିବ ଆସି ଏଠି। ସିଏ କିଏ ବେ, ଯିଏ ଦିନକୁ 10-15 ହଜାର ଟଙ୍କା ଦେଇ ଦେଉଛି ଘରେ ବସିକି? ସିଏ କ'ଣ ମାହାଲ ମାଣ୍ଡା? ଆଁ ଘରେ ବସେଇକି ଗୋଟେ ଦିନରେ 15 ହଜାର ଟଙ୍କା ଦବ? ତା ବାପାର କ'ଣ ହେଲିକପ୍ଟର ଚାଲିଛି ନା ତୋର ଭିଣେଇ ସିଏ ବା? ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଦୀପକ ରାଜବଂଶୀ। ଯାଇକି ଭାଇକି ଡିଏମ୍ କର ଆଉ ଘରେ ବସି ଢେର ସାରା ପଇସା କମାଅ। ହଁ, ଇଏ ସମ୍ପୂର୍ଣ୍ଣ କହିଲା କ'ଣ ନା 10-15 ହଜାର ଟଙ୍କା ଘରେ ବସିକି। ଆଉ ମତେ ଗୋଟେ କଥା କହିଲ ମୁନା ଭାଇ, ତମ ପଛରେ ସିଏ ଯୋଉ କି ରାଜବଂଶୀ ଗୋଟେ କହୁଛ, ତାକୁ ଦେଖିଛ କେବେ ଆଖିରେ? ଶଳା, ନିଜେ ତ ଫସୁଛ ଫସୁଛ, ଲୋକମାନଙ୍କୁ ବି ଫସଉଛ। ଯେତିକି ମିଳୁଛି ତମକୁ ଭାଇ, ସେତିକିରେ ସନ୍ତୁଷ୍ଟ ହୁଅ। ବେଶୀ ଆଶା କରିବ ତ ମୂଳରୁ ଯିବ, ବୁଝିଲ? କହିଲା କ'ଣ ନା 10ରୁ 15 ହଜାର ଟଙ୍କା ଘରେ ବସି, ପୁଣି ଗୋଟେ ଦିନରେ। ଶଳା, ମାସ ଆଙ୍କ ତ କାମ କଲେ 10 ହଜାର ପିଲାଙ୍କୁ ମିଳୁନି, ତୋର ଗୋଟେ ଦିନରେ ଏମିତି 10-15 ହଜାର ଇନକମ୍ ହେଇଯାଉଛି? କ'ଣ ପ୍ରମାଣ ଅଛି, ତୁ ଟିକେ ଦେଖେଇଲୁ ଆମକୁ। 10-15 ହଜାର। ତ ପ୍ରବଚନ ସେତିକି ଥାଉ। ଯେଉଁ ରିଲ୍ସ ଫିଲ୍ସ ବନଉଛୁ, ସେତିକିରେ ସନ୍ତୁଷ୍ଟ ହୁଅ। ଫାଲତୁ ଆ ତା କଥାରେ ପଡ଼ିକି ଆମ ଓଡ଼ିଶା ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରନି ରେ ବାବା। ମୁନା ଭାଇ, ତମ ସେଇ ଦୀପକ ରାଜବଂଶୀର ତା ଗଛରେ ଟଙ୍କାର ଫଳୁଛି କି ତା ଘରେ ତୋଳି ଆଣି ତମକୁ ଦବ? ଆଉ ନହେଲେ ତମେ ଏମିତି ମାହାଲ ମାଣ୍ଡା ଗପ କୁହନ୍ତନି କାହାକୁ, ପୁରା ଉଡ଼େଇ ଦଉଛ ପବନରେ। ଭଲ ଭଲ, ସଂସ୍ଥା ଚାଲୁ। ଏଇଭଳି କଥା କହିକି ଏଇ ଯେଉଁ ମାହାଲ ମାଣ୍ଡା ଦଳ ସବୁ ଅଛନ୍ତି, ଏମିତି ହେଇଯିବ, ସେମିତି ହେଇଯିବ, ଏମାନଙ୍କ କଥାରେ ଜମା ପଡ଼ିବନି। ପଡ଼ିବ ତ ଶଳା ମରିବ ସବୁ। କେଇଟା ଯାଇଥିଲେ ମାମୁଁ ଘର, ବୁଲିକି ବାଲି ଆସିଛନ୍ତି। ଏମାନେ ବି ଯିବେ ହଳ ହଳ ହେଇକି। 10ରୁ 15 ହଜାର, ହାୟ ହାୟ।